ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଓ ମା ବିମଳାଙ୍କର ଅଶେଷ କୃପାକୁ ପାଥେୟ କରି ଗତ ଅଧ୍ୟାୟରେ ଆମେ ମା ବିମଳାଙ୍କ ବିଷୟରେ ସମ୍ୟକ ଆଲୋକପାତ କରିଥିଲୁ। ଏହି ଅଧ୍ୟାୟରେ ଆମେ ଆସି ପହଞ୍ଚିଛୁ ମା ଅର୍ଦ୍ଧାସନୀଙ୍କ ନିକଟରେ। ଏହି ପରିପ୍ରେକ୍ଷୀରେ ପ୍ରଶ୍ନ ଆସେ ଯେ କିଏ ଏହି ଅର୍ଦ୍ଧାସନୀ, ଏହାଙ୍କ ଅବସ୍ଥିତି କେଉଁଠି? ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁ ନୀଳମାଧବଙ୍କର ଦର୍ଶନ ନ ପାଇ ମ୍ରିୟମାଣ ହୋଇ ପଡ଼ିଥିଲେ ଓ ଶୂନ୍ୟବାଣୀଙ୍କର ନିର୍ଦ୍ଦେଶ କ୍ରମେ ସେ ଏହିଠାରେ ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ। ଏହି ଯଜ୍ଞବେଦୀର ସୁରକ୍ଷା ପାଇଁ ଯେଉଁ ଯୂପକାଠ ସ୍ଥାପନ କରିଥିଲେ ତାହାଙ୍କୁ ଅର୍ଦ୍ଧାସନୀ କହିଥାନ୍ତି। କେତେକ ଗବେଷକଙ୍କ ମତ ଅନୁସାରେ ଅର୍ଦ୍ଧାସନୀଙ୍କର ଉପାସନା କ୍ରମେ ସ୍ତମ୍ଭେଶ୍ୱରୀଙ୍କର ଉପାସନା ଆସିଛି। ସ୍କନ୍ଦ ପୁରାଣ ମତ ଅନୁସାରେ ପ୍ରଳୟ ସମୟରେ ରୋହିଣୀ କୁଣ୍ଡରୁ ନିର୍ଗତ ପ୍ରଳୟ ଉଦକକୁ ଏହି ଦେବୀ ଅର୍ଦ୍ଧେକ ଶୋଷି ନେଇଥାନ୍ତି, ଏଣୁ ଏହାଙ୍କ ନାମ ଅର୍ଦ୍ଧଶୋଷିଣୀ। ଏହିପରି ଅନ୍ୟ ଏକ କିମ୍ବଦନ୍ତୀରୁ ଜଣାଯାଏ ଯେ ମାଳିନୀ ନଦୀକୁ ମା ଶୋଷି ନେଇଥିଲେ, ତେଣୁ ତାଙ୍କ ନାମ ଅର୍ଦ୍ଧଶୋଷିଣୀ ବୋଲି ଜଣାଯାଏ। ମାଙ୍କ ବିଗ୍ରହ ଉପରେ ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ କେତେକ ଗବେଷକଙ୍କ ମତ ଅନୁଯାୟୀ ମା ହେଉଛନ୍ତି ଦୁଇଭୁଜା, ଯାହାର ଅବକ୍ଷୟ କ୍ରମେ ଏହି ବିଗ୍ରହଙ୍କର ଉପରେ ସୁଭଦ୍ରାଙ୍କର ମୁଖକୁ ଚାପି ଦିଆଯାଇଛି। ବୌଦ୍ଧମାନଙ୍କର ଦାବି ଅନୁଯାୟୀ ଏହି ବିଗ୍ରହଟି ବୁଦ୍ଧଦେବଙ୍କର ମାଉସୀ ଗୌତମୀ ଦେବୀଙ୍କର ଅଟେ। କାଳକ୍ରମେ ଏହା ଉପରେ ସୁଭଦ୍ରାଙ୍କ ମୁଖାକୁ ଚାପି ଦିଆଯାଇଛି। ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିର ମଧ୍ୟରେ ବଳଗଣ୍ଡିଠାରେ ମାଙ୍କର ମନ୍ଦିରଟି ଅବସ୍ଥିତ। ମନ୍ଦିରର ଉଚ୍ଚତା ପ୍ରାୟ 20 ଫୁଟ। ମନ୍ଦିରଟି କେଶରୀ ବଂଶ ରାଜତ୍ୱ କାଳରେ ନିର୍ମିତ। ମୁଖ୍ୟ ମନ୍ଦିର ସମେତ ନାଟ ମନ୍ଦିର ଓ ଜଗମୋହନ ଅଛି। ଏହି ଜଗମୋହନରେ ତୋରଣ ଲକ୍ଷ୍ମୀ, ହର ପାର୍ବତୀ, ନବଗ୍ରହ, ଦଶ ମହାବିଦ୍ୟା, ଦଶାବତାର, ହନୁମାନ, ରାଧାକୃଷ୍ଣ, ରାମ ସୀତା ଓ ଗଜାନନଙ୍କର ପଟ୍ଟଚିତ୍ର ଚିତ୍ରିତ ହୋଇଛନ୍ତି। ମାଙ୍କ ସିଂହଦ୍ୱାରରେ 2 ଗୋଟି ସିଂହ ଦଣ୍ଡାୟମାନ ଅଛନ୍ତି। ମାଙ୍କ ଜଗମୋହନରେ ଏକ ସିଂହ ଏକ ହାତୀକୁ ମାଡ଼ି ବସିଥିବାର ଭାସ୍କର୍ଯ୍ୟ ଶୋଭା ପାଉଛି। ମାଙ୍କ ନିକଟରେ ଦୈନିକ 2 ଥର ସକାଳେ ଓ ସନ୍ଧ୍ୟା ବେଳରେ ବାଲ୍ୟ ଭୋଗ ହୁଏ। ମାଙ୍କର ବର୍ଷକୁ 2 ଥର ଆଷାଢ଼ ଓ ଆଶ୍ୱିନ ମାସରେ ବନକ ଲାଗି ହୁଏ। ମାଙ୍କର ନୃସିଂହ ଚତୁର୍ଦ୍ଦଶୀରେ ଜଳାଶୟ ନୀତି ପାଳିତ ହୁଏ। ମା ଅନେକ ନାମରେ ପରିଚିତ ଥିଲେ ମଧ୍ୟ ସେ ଆମ ମଣିମାଙ୍କର ଅତି ପ୍ରିୟର ମାଉସୀ ମା। ବାହୁଡ଼ା ସମୟରେ ମା ତାଙ୍କ ହାତ ତିଆରି ପୋଡ଼ପିଠାକୁ ନିଜ ପୁତୁରା ଓ ଝିଆରୀଙ୍କୁ ଖୁଆଇଥାନ୍ତି। ମହାପ୍ରଭୁଙ୍କୁ ମଧ୍ୟ କୁହାଯାଏ, ନାଡ଼ି ବଡ଼ି ଗଜା ଖଣ୍ଡ ଖଇ ଖଜା ଏତତେ ନହିଲା ରୁଚା, ମାଉସୀ ଦୁଆରେ ଠିଆ ହୋଇ ଚବାଉଛୁ ପାଉଁଶିଆ ପୋଡ଼ପିଠା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ମହାପ୍ରଭୁଙ୍କ ନିକଟରେ କୌଣସି ପୋଡ଼ା ଦ୍ରବ୍ୟ ସମର୍ପିତ ହୁଏ ନାହିଁ। ଏହି ପିଠାକୁ ପୋଡ଼ପିଠା କୁହାଯାଉଥିଲେ ମଧ୍ୟ ଏହାର ପ୍ରସ୍ତୁତି ପ୍ରଣାଳୀ ସ୍ୱତନ୍ତ୍ର। ଏହି ପିଠାକୁ ମାଙ୍କ ସେବକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ଏହାକୁ ଅଟା, ସାକର, ଛେନା, ଲବଙ୍ଗ, ଅଳେଇଚ ଆଦି ପକାଇ ଜନ୍ତି ବାମ୍ଫରେ ସିଝାଯାଏ। ପରେ ଏହାକୁ କାଟି ଶୁଦ୍ଧ ଘିଅରେ ଛଣାଯାଏ। ଏହାକୁ ବାହୁଡ଼ା ପୂର୍ବରୁ ପ୍ରସ୍ତୁତ କରାଯାଇଥାଏ। ଆମ ଓଡ଼ିଆ ସମାଜରେ ଏକ ଭ୍ରାନ୍ତ ଧାରଣା ଅଛି ଯେ ମହାପ୍ରଭୁ ରଥଯାତ୍ରାରେ ନିଜ ମାଉସୀ ମା ମନ୍ଦିରକୁ ଯାଆନ୍ତି, ଯାହା ସମ୍ପୂର୍ଣ୍ଣ ଭୁଲ। ରଥଯାତ୍ରାରେ ମହାପ୍ରଭୁ ନିଜ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଯାଇ ସେଠାରେ ନବଦିନାତ୍ମକ ଲୀଳା ରଚନା କରିଥାନ୍ତି। ଏଣୁ କୁହାଯାଏ ଯାତାୟାତ ଦ୍ୱାର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତ। ଏଇ ଯୋଉ ଯିବା ଦିନେ ଆସିବା ଦିନେ ଏବଂ ଯୋଉ 7 ଦିନ ରହଣି ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ କରିଥାନ୍ତି ଏବଂ ବାହୁଡ଼ା ଦିନ ଫେରିବା ବେଳକୁ ମହାପ୍ରଭୁ ମାଉସୀ ମା ମନ୍ଦିରରେ କିଛି ସମୟ ଅଟକି ପୋଡ଼ପିଠା ଖାଇଥାନ୍ତି।